ମାନେ ଭାବନ୍ତୁ ଟିକେ, ଯଦି କୁହାଯାଏ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାହାଙ୍କ ବିରୋଧରେ ବିରୋଧୀ ଦଳ ପୁରା ଏକାଠି ହୋଇ ସରକାର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଆଉ ସେଇ ମୁଖ୍ୟମନ୍ତ୍ରୀ ନିଜେ ଯାଇ ଗୁପ୍ତରେ ବିରୋଧୀ ଦଳର ମୁଖ୍ୟ ନେତାଙ୍କୁ କିଛି ରଣନୀତିକ ପରାମର୍ଶ ଦେଉଛନ୍ତି, ଏଇଟା ଶୁଣିବାକୁ କେମିତି ଲାଗୁଛି? ଆରେ ବାପରେ, ଏଇଟା ତ ପୁରା କୌଣସି ପଲିଟିକାଲ ଥ୍ରିଲର ସିନେମାର ସ୍କ୍ରିପ୍ଟ ଭଳିଆ ଲାଗୁଛି। ମାନେ ସାଧାରଣ ଲୋକଙ୍କୁ ଏହା ଏକଦମ ଅବିଶ୍ୱାସନୀୟ ଲାଗିବ ଯେ ଶାସକ କେମିତି ନିଜ ଶତ୍ରୁକୁ ସାହାଯ୍ୟ କରିବ। କିନ୍ତୁ ଆମେ ଜାଣୁ ଯେ ରାଜନୀତିରେ ହଁ, କିନ୍ତୁ ଏହା କୌଣସି ଗପ ନୁହେଁ। ବାସ୍ତବରେ 1997 ମସିହାରେ ଓଡ଼ିଶା ରାଜନୀତିରେ ଠିକ୍ ଏମିତି ହିଁ କିଛି ଘଟିଥିଲା। ଆଉ ଆଜିର ଆମର ଏଇ ବିସ୍ତୃତ ଆଲୋଚନାରେ ଆମେ ଏଇ ପର୍ଦ୍ଦା ପଛର ରହସ୍ୟକୁ ହିଁ ଖୋଲିବାକୁ ଯାଉଛୁ। ଏକଦମ ଠିକ୍। କାରଣ ଆମେ ସାଧାରଣତଃ ଯାହା ଦେଖୁ, ବିଧାନସଭାରେ ପାଟିତୁଣ୍ଡ, ଖବରକାଗଜରେ ବୟାନବାଜି, ସେଇଟା କେବଳ ଉପରର ଦୃଶ୍ୟ। କିନ୍ତୁ ତା ପଛରେ ଯେଉଁ ଗୁପ୍ତ ବାର୍ତ୍ତାଳାପ ଚାଲିଥାଏ ନା, ସେଇଟା ବହୁତ ଗଭୀର। ଆଉ ଆଜି ଆମ ପାଖରେ ଯେଉଁ ତଥ୍ୟ ଅଛି ତାହା ପ୍ରମାଣ କରୁଛି ଯେ ଯାହା ଦେଖାଯାଏ ନାହିଁ ସେଇଟା ହିଁ ସବୁଠୁ ନିର୍ଣ୍ଣାୟକ ହୋଇଥାଏ। ହଁ, ଆଉ ସେଇ ଗଭୀରତାକୁ ବୁଝିବା ପାଇଁ ଆମ ପାଖରେ ଓଡ଼ିଶା ରାଜନୀତିର ଅନ୍ୟତମ ଚର୍ଚ୍ଚିତ ନେତା ବିଜୟ ମହାପାତ୍ରଙ୍କର ନିଜସ୍ୱ ସ୍ମୃତିଚାରଣ ଏବଂ ସାକ୍ଷାତକାରର କିଛି ଅମୂଲ୍ୟ ଉତ୍ସ ରହିଛି। ଆଜିର ଆମର ଲକ୍ଷ୍ୟ ହେଉଛି ଏହି ତଥ୍ୟଗୁଡ଼ିକୁ ଭିତ୍ତିକରି ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ସେହି ସମୟରେ ନୂଆ କରି ଏଣ୍ଟ୍ରି କରୁଥିବା ନବୀନ ପଟ୍ଟନାୟକଙ୍କ ଭିତରେ ଥିବା ସେ ଯେଉଁ ଜଟିଳ ସମୀକରଣ ଥିଲା ତାକୁ ବୁଝିବା। ଆଉ ଏଇ ଉତ୍ସଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା କୌଣସି ବାହାର ଲୋକଙ୍କର ବିଶ୍ଳେଷଣ ନୁହେଁ। ନିଜେ ବିଜୟ ମହାପାତ୍ର ସେହି ଐତିହାସିକ ଘଟଣାବଳୀର ମୁଖ୍ୟ ବିନ୍ଧାଣୀ ଥିଲେ। ତାଙ୍କ ଆଖିରେ ଯଦି ଆମେ ସେ ସମୟକୁ ଦେଖିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଏହାକୁ ଟିକେ ଖୋଲିବା। ଆମେ ସମୟର ଚକକୁ ଟିକେ ପଛକୁ ନେଇ 1997 ମସିହା ଆଡ଼କୁ ଯିବା। ଓଡ଼ିଶାରେ ସେତେବେଳେ ବିଜୁ ଜନତା ଦଳ ବିଜେଡି ଗଠନ ହେବାର ପ୍ରସ୍ତୁତି ଜୋରସୋରରେ ଚାଲିଥାଏ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ବିରୋଧରେ ହାୱା ସୃଷ୍ଟି କରାଯାଉଥାଏ, ଆଉ ଏହାର ମୁଖ୍ୟ କର୍ଣ୍ଣଧାର ଥିଲେ ନିଜେ ବିଜୟ ମହାପାତ୍ର। ଏଇଠି ସାମାନ୍ୟ ବ୍ୟାକଗ୍ରାଉଣ୍ଡଟା ବୁଝିବା ଜରୁରୀ। ଯେତେବେଳେ ଗୋଟେ ଶକ୍ତିଶାଳୀ ଶାସକ ଦଳର ବିରୋଧରେ ଆପଣ ନୂଆ ଦଳ ତିଆରି କରୁଛନ୍ତି, ସେତେବେଳେ ବହୁତ ରଣନୀତି ଦରକାର ହୁଏ। ବିଜୟବାବୁ ଜଣେ ବହୁତ ଦକ୍ଷ ସଂଗଠକ ଥିଲେ, ଆଉ ତାଙ୍କର ଲକ୍ଷ୍ୟ ଥିଲା ବିଜୁବାବୁଙ୍କ ଆଦର୍ଶରେ ଗୋଟେ ବିକଳ୍ପ ଛିଡ଼ା କରିବା। ଆଉ ଏଇଠି ହିଁ କଥାଟି ବହୁତ ରୋମାଞ୍ଚକର ହୋଇଯାଉଛି। ଆମେ ଭାବିପାରୁ ଯେ ଏଇ ନୂଆ ଦଳ ଗଠନ ବେଳେ କଂଗ୍ରେସ ଶିବିରରେ ଟେନସନ୍ ଥିବ। କିନ୍ତୁ ଆମର ଉତ୍ସ କହୁଛି ଯେ ପର୍ଦ୍ଦା ପଛରେ ଏକ ବହୁତ ବଡ଼ ଗୋପନୀୟ ମେସେଜ ପାସ୍ ହୋଇଥିଲା, ସାମ୍ବାଦିକ ତଥା ପୂର୍ବତନ ବିଧାୟକ ଅରୁଣ ଦେଙ୍କ ଜରିଆରେ। ଆଚ୍ଛା, ଅରୁଣ ଦେ। ତାଙ୍କ ଭୂମିକା ଖୁବ୍ କୌତୂହଳପୂର୍ଣ୍ଣ ଥିଲା। ସେ ଏମିତି ଜଣେ ଲୋକ ଥିଲେ ଯାହାଙ୍କର ଉଭୟ ଶାସକ ଆଉ ବିରୋଧୀ ଦଳର ବଡ଼ ବଡ଼ ନେତାଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଥିଲା। ସେ ଗୋଟେ ବ୍ରିଜ ବା ସେତୁ ଭଳିଆ କାମ କରୁଥିଲେ। ତ ଯେତେବେଳେ ସେ ଜାନକୀ ବାବୁଙ୍କୁ ଭେଟିବାକୁ ଗଲେ, ସେତେବେଳେ ଜାନକୀ ବାବୁ ଯେଉଁ ମେସେଜ ଦେଲେ ତାହା ପୁରା ଚମକାଇ ଦେବା ଭଳି ଥିଲା। ସେ କହିଲେ, ବିଜୟ ମହାପାତ୍ର ନୂଆ ଦଳ ତିଆରି କରୁଛନ୍ତି, କରନ୍ତୁ। ମୋ ସରକାରକୁ ବିରୋଧ କଲେ ବି ମୋର କିଛି ଆପତ୍ତି ନାହିଁ। କିନ୍ତୁ ଆଉ ଏଇ କିନ୍ତୁଟା ବହୁତ ବଡ଼ ଥିଲା। ହଁ, ସେଇ କିନ୍ତୁ ହିଁ ତ ଇତିହାସ ବଦଳେଇ ଦେଲା। ସେଇ ସର୍ତ୍ତ ଥିଲା ନବୀନ ପଟ୍ଟନାୟକଙ୍କୁ ନେଇ। ଏକଦମ। ବାର୍ତ୍ତାଟି ଥିଲା ଯେ କୌଣସି ପରିସ୍ଥିତିରେ ବି ନବୀନ ପଟ୍ଟନାୟକଙ୍କୁ ଦଳକୁ କିମ୍ବା ଲୋକସଭାକୁ ଅଣାଯିବା ଉଚିତ ନୁହେଁ। ଯଦି ସେ ଆସନ୍ତି ତାହେଲେ ଶାସକ ଦଳର ନୁହେଁ, ବରଂ ନିଜେ ବିଜୟ ମହାପାତ୍ରଙ୍କର ହିଁ ସବୁଠାରୁ ବଡ଼ କ୍ଷତି ହେବ। ଏଇଟା କେମିତି ଲାଗୁଛି ଜାଣୁଛନ୍ତି? କେମିତି? ଧରନ୍ତୁ ଚେସ୍ ଖେଳ ଚାଲିଛି, ଆଉ ବିପକ୍ଷରେ ବସିଥିବା ଗ୍ରାଣ୍ଡମାଷ୍ଟର ନିଜେ ଆସି ଆପଣଙ୍କୁ କହୁଛନ୍ତି ଯେ ଦେଖ ଭାଇ, ତୁମେ ଯୋଉ ଚାଲ ଚଲାଇବା କଥା ଚଲାଅ, କିନ୍ତୁ ଭୁଲରେ ବି ତୁମର ସେଇ ଗୋଟିକୁ ଆଗକୁ ବଢ଼ାଅ ନାହିଁ, ନହେଲେ ତୁମେ ନିଜେ ମାତ ଖାଇଯିବ। ରାଜନୀତିରେ ଏତେ ସ୍ପଷ୍ଟ ଭବିଷ୍ୟବାଣୀ। ସତରେ ଏଇଟା ଜାନକୀ ବାବୁଙ୍କ ବ୍ୟକ୍ତିତ୍ୱର ଏକ ଗଭୀର ଦିଗକୁ ଦର୍ଶାଉଛି। ବିଜୟବାବୁ ନିଜେ ବି ସ୍ୱୀକାର କରିଛନ୍ତି ଯେ ଜାନକୀ ବାବୁ ଜଣେ ସ୍ଥିତପ୍ରଜ୍ଞା ବ୍ୟକ୍ତି ଥିଲେ। ଯିଏ ଶାନ୍ତିରେ ରହନ୍ତି, ରାଗନ୍ତି ନାହିଁ। ବିଧାନସଭାରେ ବିରୋଧୀ ଦଳ ତାଙ୍କୁ ଯେତେ ଉସ୍କାଇଲେ ବି ଏଡ଼େ କୋଳାହଲ ଥାଏ ନା, ଶାନ୍ତ ମନ ହିଁ ଭବିଷ୍ୟତ ଦେଖିପାରେ। କାରଣ ଆମର ଉତ୍ସ ଅନୁସାରେ 2004 ମସିହା ବେଳକୁ ଜାନକୀ ବାବୁଙ୍କ କଥା ପୁରା ଅକ୍ଷରେ ଅକ୍ଷରେ ସତ ହେଲା। ହଁ, ବିଜୟ ବାବୁଙ୍କୁ ଦଳର ବାହାରିବାକୁ ପଡ଼ିଲା। ଟିକେଟ ମିଳିଲାନି। ଆଉ ବିଜୟ ବାବୁଙ୍କୁ ବି ପରେ ଲାଗିଲା ଯେମିତି ଗୋଟେ ଜ୍ୟୋତିଷ ଆସି ତାଙ୍କୁ ଆଗରୁ ଏ କଥା କହିଦେଇଥିଲେ। କିନ୍ତୁ ଏଇଠି ମୋର ଗୋଟେ ଛୋଟିଆ ଦ୍ୱିମତ ଅଛି, ବୁଝିଲେ?
ମାନେ ଉତ୍ସରେ ଆଷ୍ଟ୍ରୋଲୋଜର ବା ଜ୍ୟୋତିଷ କଥା ଲେଖାଯାଇଛି ସତ, କିନ୍ତୁ ରାଜନୀତିରେ କେହି ହାତ ଦେଖି ଭବିଷ୍ୟତ କହନ୍ତି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଏହା ସତରେ କୌଣସି ଅଲୌକିକ ଆକଳନ ଥିଲା ନା ଓଡ଼ିଶା ରାଜନୀତି ଆଉ ମାନବ ମନସ୍ତତ୍ତ୍ୱ ଉପରେ ଥିବା ତାଙ୍କର ଅସାଧାରଣ ଦକ୍ଷତା? କାରଣ ସେ ଶତ୍ରୁ ଶିବିରର ଢାଞ୍ଚାଗତ ତ୍ରୁଟିକୁ ଆଗରୁ ପଢ଼ି ନେଇଥିଲେ। ଆପଣ ବହୁତ ବଢ଼ିଆ ପଏଣ୍ଟ ଉଠାଇଲେ। ନାଇଁ, ଏଇଟା ବିଲକୁଲ ଜ୍ୟୋତିଷ ବିଦ୍ୟା ନଥିଲା। ଏଇଟା ଥିଲା ପାୱାର ଡାଇନାମିକ୍ସର ଗୋଟେ ନିର୍ଭୁଲ ଗଣିତ। ଜାନକୀ ବାବୁ କ'ଣ ଦେଖୁଥିଲେ? ସେ ଜାଣିଥିଲେ ଯେ ବିଜୟ ବାବୁ ହେଉଛନ୍ତି ମାଷ୍ଟର ଅର୍ଗାନାଇଜର, ତୃଣମୂଳ ସ୍ତରର କର୍ମୀ ତାଙ୍କ ହାତରେ। କିନ୍ତୁ ନବୀନ ପଟ୍ଟନାୟକଙ୍କ କଥା ଅଲଗା ଥିଲା। ତାଙ୍କ ପଛରେ ବିଜୁ ବାବୁଙ୍କର ବିରାଟ ଲୋକପ୍ରିୟତାର ଛାଇ ଥିଲା। ସେ ଗୋଟେ କରିସ୍ମାଟିକ୍ ମାସ୍ ଲିଡର ହେବାର ସମ୍ଭାବନା ଥିଲା। ହଁ, ଏକଦମ। ଆଉ ରାଜନୈତିକ ଇତିହାସ ଆମକୁ ସବୁବେଳେ କହୁଛି ଯେ ଯେତେବେଳେ ବି ଗୋଟେ ମାସ୍ ଲିଡର କ୍ଷମତାକୁ ଆସନ୍ତି, ସେ କେବେ ବି ସଂଗଠକଙ୍କ କଣ୍ଟ୍ରୋଲରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଦୁଇଟି ପାୱାର ସେଣ୍ଟର କେବେ ବି ଏକାଠି ରହିପାରିବେ ନାହିଁ। ତ ଜାନକୀ ବାବୁଙ୍କ ଅଭିଜ୍ଞତା ଏହି ସଂଘର୍ଷକୁ ଆଗୁଆ ଦେଖିପାରିଥିଲା। ସେ ବୁଝିଥିଲେ ଯେ ବିଜୟ ବାବୁ ଯେଉଁ ଅସ୍ତ୍ରକୁ ଆଣୁଛନ୍ତି, ତାହା ଦିନେ ତାଙ୍କୁ ହିଁ ଶେଷ କରିଦେବ। ବାପରେ, ନିଜ ଶତ୍ରୁ ଶିବିରର ଦୁର୍ବଳତାକୁ ଏମିତି ପଢ଼ିପାରିବା ସତରେ ଆଶ୍ଚର୍ଯ୍ୟ। ଆଉ ବିଡ଼ମ୍ବନା ଦେଖନ୍ତୁ, ଏତେ ସତର୍କବାଣୀ ପରେ ବି ବିଜୟବାବୁ ସେଇ ରାସ୍ତାରେ ହିଁ ଗଲେ। ହୁଏତ ସେତେବେଳେ ଦଳ ଛିଡ଼ା କରିବାକୁ ତାଙ୍କ ପାଖରେ ବିକଳ୍ପ ନଥିଲା। ଠିକ୍ କଥା। ସମୟର ଚାପ ବି ଗୋଟେ ବଡ଼ ଫ୍ୟାକ୍ଟର ଥାଏ ନା। ହଁ, ତେବେ ଏଇ ରାଜନୈତିକ ଛକାପଞ୍ଝା ବାହାରେ ଆମ ଉତ୍ସରେ ଆଉ ଗୋଟେ ଘଟଣା ଅଛି ଯାହା ପୁରା ଅଲଗା। ମାନେ ପ୍ରଥମ ଘଟଣାଟି ହେଲା ରଣନୀତି, କିନ୍ତୁ ଦ୍ୱିତୀୟ ଘଟଣାଟି ହେଉଛି ରାଜନୀତିରୁ ଊର୍ଦ୍ଧ୍ୱରେ ଏକ ଜାତୀୟ ସ୍ୱାର୍ଥର କାହାଣୀ। ଏଇଟା ଦର୍ଶାଉଛି ଯେ ସେମାନଙ୍କ ଭିତରେ କେବଳ ଶତ୍ରୁତା ନଥିଲା, ବରଂ ଗୋଟେ ଅଲିଖିତ ପାରସ୍ପରିକ ସମ୍ମାନ ବି ଥିଲା। ଏଇ ଘଟଣାଟି ତ ଆଜିର ପିଢ଼ି ପାଇଁ ଗୋଟେ ବଡ଼ ଶିକ୍ଷା। ସେତେବେଳେ ରାଜ୍ୟରେ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିଥାଏ, ଆଉ ପ୍ରସଙ୍ଗ ଥିଲା ଏକ ପ୍ରତିରକ୍ଷା ପ୍ରତିଷ୍ଠାନକୁ ନେଇ। ଆମେ ଜାଣୁ ଯେ ପ୍ରତିରକ୍ଷା ପ୍ରକଳ୍ପ ଆସିଲେ ଜମି ଅଧିଗ୍ରହଣ, ବିସ୍ଥାପନ ଭଳି ଇସ୍ୟୁ ବାହାରେ। ଲୋକଙ୍କ ଜୀବିକା ଆଉ ଦେଶର ସୁରକ୍ଷା ଭିତରେ ସଂଘର୍ଷ ହୁଏ। ଆଉ ଏଇ ଆନ୍ଦୋଳନକୁ ଜାନକୀ ପଟ୍ଟନାୟକଙ୍କ ସରକାର ବିରୋଧରେ ଗୋଟେ ବଡ଼ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥାଏ। ବିରୋଧୀ ଦଳ, ବିଶେଷ କରି ବିଜୟବାବୁ, ଏହାକୁ ପୁରା ସମର୍ଥନ କରୁଥାନ୍ତି। ଆପଣ ଟିକେ ସେଦିନର ବିଧାନସଭା କଥା ଭାବନ୍ତୁ। ପ୍ରବଳ ଉତ୍ତେଜନା। ବିରୋଧୀ ଦଳ ପୁରା ପ୍ରସ୍ତୁତ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଘେରିବେ। ନୋଟିସ୍ ଦିଆସରିଥାଏ, ପୁରା ଗୋଟେ ବିସ୍ଫୋରକ ସ୍ଥିତି। କିନ୍ତୁ ସେଇଠି ଜାନକୀ ବାବୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ। ହଁ, ଆଉ ସେଇଟା ତାଙ୍କର ଅଭିଜ୍ଞତାର ଆଉ ଗୋଟେ ଉଦାହରଣ। ଆମକୁ ମନେ ରଖିବାକୁ ହେବ ଯେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଜାନକୀ ବାବୁ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରଣାଳୟ ସମେତ ବହୁତ ବଡ଼ ବଡ଼ ବିଭାଗ ସମ୍ଭାଳିଥିଲେ। ଦିଲ୍ଲୀରେ ଡିଫେନ୍ସ ଅଫିସର୍ସମାନଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା। ତ ସେ କ'ଣ କଲେ ନା, ରାଜ୍ୟ ପୋଲିସ ଉପରେ ନିର୍ଭର ନ କରି ସିଧାସଳଖ ଦିଲ୍ଲୀରୁ ସେହି ବରିଷ୍ଠ ପ୍ରତିରକ୍ଷା ଅଧିକାରୀମାନଙ୍କୁ ବିଧାନସଭାକୁ ଡାକିଦେଲେ। ମାନେ ସେ ରାଜନୈତିକ ସମସ୍ୟାକୁ ସିଧାସଳଖ ଜାତୀୟ ନିରାପତ୍ତା ସ୍ତରକୁ ନେଇଗଲେ। ଆଉ ତାପରେ ଯାହା ହେଲା, ସେଇଟା ତ ଆହୁରି ଆଶ୍ଚର୍ଯ୍ୟଜନକ। ଯେତେବେଳେ ବିରୋଧୀ ଦଳ ନେତାମାନେ, ସାକ୍ଷାତ ବିଜୁ ପଟ୍ଟନାୟକ, ଏ କଥା ଜାଣିଲେ ଯେ ଦିଲ୍ଲୀରୁ ଡିଫେନ୍ସ ଅଫିସର ଆସିଛନ୍ତି, ସେ ସିଧା ବିଧାନସଭା ଭିତରକୁ ଆସିଲେ। ଆଉ ଆସିବା ମାତ୍ରେ ନିଜ ଦଳର ନେତାଙ୍କୁ, ଖାସ୍ କରି ବିଜୟ ବାବୁଙ୍କୁ ସିଧା ଅଟକାଇ ଦେଲେ। ନିର୍ଦ୍ଦେଶ ଦେଲେ ଯେ ଏ ଆଲୋଚନା ଆଉ ଆନ୍ଦୋଳନ ଏବେ ହିଁ ବନ୍ଦ କରାଯାଉ। ନିଜ ଦଳର ଆନ୍ଦୋଳନକୁ ନିଜେ ବିରୋଧୀ ଦଳ ନେତା ବନ୍ଦ କରିଦେଲେ। ଏକଦମ। ତ ଏହା ପଛରେ ବିଜୁବାବୁଙ୍କର ମନସ୍ତତ୍ତ୍ୱ କ'ଣ ଥିବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଏଇଠି ବିଜୁବାବୁଙ୍କ ପର୍ସନାଲ ବ୍ୟାକଗ୍ରାଉଣ୍ଡ ବହୁତ ମ୍ୟାଟର କରେ। ସେ କେବଳ ଜଣେ ନେତା ନଥିଲେ, ସେ ଥିଲେ ଜଣେ ସାହସୀ ପାଇଲଟ। ଦେଶର ବହୁତ ସଙ୍କଟ ସମୟରେ ସେ ନିଜେ ବିମାନ ଉଡ଼ାଇ ସେନାକୁ ସାହାଯ୍ୟ କରିଛନ୍ତି। ପ୍ରତିରକ୍ଷା ବାହିନୀ ସହ ତାଙ୍କର ଗୋଟେ ଇମୋସନାଲ କନେକ୍ସନ ଥିଲା। ଯେତେବେଳେ ସେ ଦେଖିଲେ ଯେ ଏଇଟା ଦେଶର ସୁରକ୍ଷା ସହ ଜଡ଼ିତ, ସେ ବୁଝିଗଲେ ଯେ ଜାନକୀ ବାବୁଙ୍କ ନିଷ୍ପତ୍ତି ପୁରା ଠିକ୍ ଅଛି। ଆଉ ଏମିତି ସମ୍ବେଦନଶୀଳ ସମୟରେ ରାଜନୀତି କରିବା ଦେଶଦ୍ରୋହ ଭଳିଆ କାମ ହେବ। ଓହୋ, ତେଣୁ ସେ ନିଜର ସବୁଠୁ ବଡ଼ ଶତ୍ରୁଙ୍କୁ ବି ସାର୍ବଜନୀନ ଭାବେ ସମର୍ଥନ କଲେ। ଆଜିର ଦିନରେ ଏମିତି ଭାବିବା ବି କଷ୍ଟ ନୁହେଁ କି, ଯୋଉଠି ଆଜି ସବୁକିଛି ଖାଲି ଭୋଟ ବ୍ୟାଙ୍କ ରାଜନୀତି, ଟିଭି ଚ୍ୟାନେଲରେ ଛୋଟ ଛୋଟ କଥାକୁ ନେଇ ଘଣ୍ଟା ଘଣ୍ଟା ହଟ୍ଟଗୋଳ, ସେଠି ଦୁଇଜଣ କଠୋର ପ୍ରତିଦ୍ୱନ୍ଦ୍ୱୀ ଜାତୀୟ ସ୍ୱାର୍ଥ ପାଇଁ ଏକାଠି ହେବା ଛୋଟ କଥା ନୁହେଁ।
ଯେଉଁମାନେ ବର୍ଷ ବର୍ଷ ଧରି ପରସ୍ପର ବିରୋଧରେ ଲଢ଼ିଛନ୍ତି ସେମାନେ ପ୍ରମାଣ କରିଦେଲେ ଯେ ଦେଶ କଥା ଆସିଲେ ଦଳୀୟ ପତାକା ସବୁ ପଛରେ। ବିଲକୁଲ, ଏହା ଗଣତନ୍ତ୍ର ପାଇଁ ଶ୍ରେଷ୍ଠ ଉଦାହରଣ। ବିରୋଧୀ ଦଳମାନେ ଯେ ସବୁ କଥାରେ ଅନ୍ଧ ଭାବେ ବିରୋଧ କରିବେ ସେମିତି କିଛି ନାହିଁ। ଆମେ ଦେଖିଲେ ଯେ ସେମାନଙ୍କ ଭିତରେ ରାଜନୈତିକ ଲଢ଼େଇ ଥିଲା, କିନ୍ତୁ ବ୍ୟକ୍ତିଗତ ଘୃଣା ନଥିଲା। ସେମାନେ ପରସ୍ପରର ଦେଶପ୍ରେମ ଆଉ ଦକ୍ଷତାକୁ ବହୁତ ସମ୍ମାନ କରୁଥିଲେ। ହଁ, ଆଉ ସେଇ ପାରସ୍ପରିକ ସମ୍ମାନ ହିଁ ତ ସେ ସମୟରେ ରାଜନୀତିର ସୌନ୍ଦର୍ଯ୍ୟ ଥିଲା। ମାନେ ସେମାନେ ରାଜନୀତିକୁ ଗୋଟେ ଖେଳ ଭଳି ଖେଳୁଥିଲେ, ଯୋଉଠି ନିୟମ ଆଉ ସମ୍ମାନର ଗାର ପୁରା କ୍ଲିୟର ଥିଲା। ତେବେ ଯଦି ଆମେ ଆଜିର ଏହି ବିସ୍ତୃତ ଆଲୋଚନାକୁ ସାମାନ୍ୟ ସାରାଂଶିତ କରିବା, ଏହି ଉତ୍ସଗୁଡ଼ିକ ଆମକୁ ଗୋଟେ ବହୁତ ବଡ଼ କାହାଣୀ କହୁଛନ୍ତି। ଓଡ଼ିଶାର ଏହି ତ୍ରିମୂର୍ତ୍ତି ବିଜୁବାବୁ, ଜାନକୀବାବୁ ଆଉ ବିଜୟବାବୁ କେବଳ ମଞ୍ଚରେ ଭାଷଣ ଦେଉଥିବା ନେତା ନଥିଲେ। ସେମାନେ ମଣିଷ ମନସ୍ତତ୍ତ୍ୱ ଚିହ୍ନିବାରେ ପୁରା ମାହିର ଥିଲେ। ପରଦା ପଛର ଏହି ବୁଝାମଣା ହିଁ ପ୍ରକୃତରେ ଆମ ରାଜ୍ୟର ଇତିହାସ ଲେଖିଛି। ସମ୍ପୂର୍ଣ୍ଣ ସତ। ଇତିହାସ ମାନେ ଖାଲି ତାରିଖ ଆଉ ଘଟଣା ନୁହେଁ। ଏହା ହେଉଛି ନିଷ୍ପତ୍ତି ଆଉ ତା ପଛର ମନସ୍ତତ୍ତ୍ୱର ଶୃଙ୍ଖଳା। ବିଜୟବାବୁଙ୍କ ସ୍ମୃତିଚାରଣ ଆମକୁ ସେହି ଭିତରର କଥା ଜାଣିବାର ସୁଯୋଗ ଦେଲା। ଜାନକୀ ବାବୁଙ୍କର ସେଇ ପଲିଟିକାଲ କ୍ୟାଲକୁଲେସନ୍ ହେଉ କି ବିଜୁବାବୁଙ୍କର ବିଧାନସଭାରେ ଷ୍ଟାଣ୍ଡ ନେବା ହେଉ, ଏହା ପ୍ରମାଣ କରେ ଯେ ଶ୍ରେଷ୍ଠ ନେତୃତ୍ୱ କେବଳ କ୍ଷମତା ହାସଲ ପାଇଁ ନୁହେଁ, ପରିସ୍ଥିତିକୁ ବୁଝି ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବାରେ ଥାଏ। ବହୁତ ସୁନ୍ଦର ଭାବରେ ଆପଣ ଏହାକୁ ରଖିଲେ। ତେବେ ଆଲୋଚନା ଶେଷ କରିବା ପୂର୍ବରୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯାହା ଶ୍ରୋତାମାନେ ବି ନିଜେ ଭାବିବା ଦରକାର। କୁହନ୍ତୁ। ମାନେ ଆଜି ଆମେ ଦେଖିଲେ ଯେ 1997 ମସିହାରେ ଅରୁଣ ଦେଙ୍କ ଜରିଆରେ ଯୋଉ ଛୋଟିଆ ଗୁପ୍ତ ବାର୍ତ୍ତା ଆସିଥିଲା, ସେଇଟା ସମ୍ପୂର୍ଣ୍ଣ ରାଜ୍ୟର ଭବିଷ୍ୟତକୁ ରୂପ ଦେଇଦେଲା। ତେବେ ଭାବନ୍ତୁ ଟିକେ, ଆଜିର ଏଇ ଡିଜିଟାଲ ଦୁନିଆରେ ଯୋଉଠି ଆମକୁ ଲାଗୁଛି ଆମେ ସବୁ ଖବର ମୋବାଇଲ ସ୍କ୍ରିନରେ ଦେଖିଦେଉଛୁ, ବନ୍ଦ କୋଠରୀ ଭିତରେ ଏନକ୍ରିପ୍ଟେଡ୍ ମେସେଜ ଆପ୍ରେ ଏମିତି କେତେ କାହାଣୀ ତିଆରି ହେଉଥିବ। ଆଜି ଆମେ ନ୍ୟୁଜ୍ ଚ୍ୟାନେଲରେ ଯାହା ଦେଖୁଛୁ ସେଇଟା ହୁଏତ କେବଳ ଗଛର ପତ୍ର। ଚେରର ପ୍ରକୃତ କାହାଣୀ ହୁଏତ ଆଉ 20 ବର୍ଷ ପରେ କିଏ ସ୍ମୃତିଚାରଣ କଲାବେଳେ ବାହାରିବ। ସେଇଟା ତ ଏକଦମ ଚିନ୍ତା କରିବା କଥା। ରାଜନୀତିର ଏଇ ଅଦୃଶ୍ୟ ଦିଗ ସବୁ ସବୁବେଳେ ଚାଲିବ, ଆଉ ତାହା ହିଁ ଭବିଷ୍ୟତର ସତ୍ୟ ଅନୁସନ୍ଧାନକାରୀଙ୍କ ପାଇଁ ନୂଆ ଖୋରାକ ଯୋଗାଇବ। ଆଜିର ସତ୍ୟ ଜାଣିବାକୁ ହୁଏତ ଆମକୁ ଆହୁରି କିଛି ଦଶନ୍ଧି ଅପେକ୍ଷା କରିବାକୁ ପଡ଼ିପାରେ। ନିଶ୍ଚିତ ଭାବେ। କିନ୍ତୁ ଏହି ପୁରୁଣା ତଥ୍ୟଗୁଡ଼ିକୁ ଖୋଲି ବିଶ୍ଳେଷଣ କରିବାରେ ଯୋଉ ଆନନ୍ଦ ଅଛି, ତାହା ଅବର୍ଣ୍ଣନୀୟ। ଆଜିର ଏହି ଗଭୀର ଅନୁଧ୍ୟାନରୁ ଆମେ ଯାହା ପାଇଲେ, ତାହା ନିଶ୍ଚୟ ଓଡ଼ିଶା ରାଜନୀତିକୁ ଦେଖିବାର ଆମ ଦୃଷ୍ଟିକୋଣକୁ ବଦଳାଇବ। ମୋତେ ଲାଗୁଛି ରାଜନୀତିର ଏହି ବିଶାଳ ଚେସ୍ବୋର୍ଡକୁ ଦେଖିବାକୁ ଆଜି ଆମକୁ ଗୋଟେ ନୂଆ ଚଷମା ମିଳିଗଲା। ତେବେ ଆଜି ପାଇଁ ଏତିକି। ଜ୍ଞାନ ଆହରଣର ଏହି ଯାତ୍ରା ଏମିତି ଚାଲିଥାଉ। ପୁରୀ ଏକ ନୂଆ ବିଷୟ ଆଉ ନୂଆ ତଥ୍ୟ ସହ ଆମେ ଫେରିବୁ। ସେ ପର୍ଯ୍ୟନ୍ତ ଇତିହାସର ପୃଷ୍ଠାଗୁଡ଼ିକରେ ଲୁଚି ରହିଥିବା ସତ୍ୟକୁ ଏମିତି ଖୋଜିବା ଜାରି ରଖନ୍ତୁ।